ଜେଲ୍ ସାଜିଲା ମଣ୍ଡପ, କଏଦୀ ସାଜିଲେ ପର, ଆଉ ଶୁଭୁଥିଲା ପୂଜକର ବାହାଘର ମନ୍ତ୍ର। ଏହାରି ଭିତରେ ପଡ଼ୁଥିଲା ହାତଗଣ୍ଠି। ଉଭୟ ବର ଓ କନ୍ୟା ପିନ୍ଧାଉଥିଲେ ବରମାଳା। କନ୍ୟାର ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନବର ସାଥୀ ହେବାର ନେଉଥିଲେ ଶପଥ। ସିନ୍ଦୁର ଦେଇ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ଏମିତି ନିଆରା ଢଙ୍ଗରେ ଦେଖିବାକୁ ମିଳିଛି ଜେଲ୍ ଭିତରେ ବାହାଘର। ବାହାଘର ହେଉଥିଲା ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ତଥା ବିଚାରାଧୀନ କଏଦୀ ଆକାଶ ନାୟକ ଓରଫ ବଣ୍ଟିର, ଯାହାକୁ ଏକ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଗତ 2020ରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଜଟଣୀ ଥାନା ପୋଲିସ। କିନ୍ତୁ କୋର୍ଟରେ ଜଣାପଡ଼ିଥିଲା ପୁରା ଘଟଣାକ୍ରମ। ବିବାହର ପ୍ରତିଶ୍ରୁତି ଦେଇ ବିବାହ ନ କରିବାରୁ ନାବାଳିକାର ଅଭିଯୋଗରେ ଗିରଫ ହୋଇଥିଲା ଆକାଶ। ହେଲେ ଏବେ ନାବାଳିକା ସାବାଳିକା ହୋଇଥିଲେ ଏବଂ ଉଭୟଙ୍କ ହାତ ଧରିବାକୁ ନେଇଥିଲେ ନିଷ୍ପତ୍ତି। ପୋକ୍ସୋ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଶେଷରେ କଏଦୀ ଆକାଶର ହୋଇଥିଲା ବାହାଘର। କାରାଗାର ବିଭାଗର ଅନୁମତି କ୍ରମେ ଶେଷରେ ଜେଲ୍ରେ ସମ୍ପନ୍ନ ହୋଇଛି ନିଆରା ବାହାଘର। ଆଉ ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ଭୋଜି ଭାତର ଆୟୋଜନରେ ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଛନ୍ତି ଉଭୟ କନ୍ୟା ଓ ବର। ସେପଟେ ଏପରି ବିବାହ ଆୟୋଜନ କରିଥିବା ନେଇ ଏହା ଏକ ଜେଲ୍ ସଂସ୍କରଣ ଓ କଏଦୀ ସଂସ୍କାରରେ ଏକ ଭଲ ବାର୍ତ୍ତା ଯିବ ବୋଲି କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ତେବେ ଆଜିର ସମାଜରେ ମହିଳାଙ୍କ ବିରୋଧରେ ବଢ଼ୁଥିବା ଯୌନ ନିର୍ଯାତନାକୁ ଦୃଷ୍ଟି ଦେଲେ ଏପରି ଘଟଣା ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।